ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆଜି ମଧ୍ୟ ଆମକୁ ସୁଯୋଗଟି ଦେଇଛନ୍ତି ତାହାଙ୍କର ବାକ୍ୟ ଶ୍ରବଣ କରିବା ପାଇଁ। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଗତ ଦିନମାନଙ୍କରେ ଆମେ ଶିଷ୍ୟ ଥମାଙ୍କ ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ଶିଷ୍ୟ ପିତରଙ୍କ ବିଷୟରେ ଆଲୋଚନା କରିବା। ଆଜିର ମନୋନୀତ ଶାସ୍ତ୍ରାଂଶ ମାର୍କ ଲିଖିତ ସୁସମାଚାର ପ୍ରଥମ ପର୍ବ 16 ପଦରୁ 18 ପଦ ପର୍ଯ୍ୟନ୍ତ। ଆମେ ଯଦି ଆଦ୍ୟ ମଣ୍ଡଳୀର ଇତିହାସ ଅର୍ଥାତ୍ ଏର୍ଲି ଚର୍ଚ୍ଚ ହିଷ୍ଟ୍ରି ବିଷୟରେ ଚିନ୍ତା କରୁ, ତାହେଲେ ଯୀଶୁଙ୍କର ଶିଷ୍ୟ ପିତରଙ୍କର ଅବଦାନ ଓ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଶିଷ୍ୟ ଗାଲିଲି ଅଞ୍ଚଳର ବେଥସାଇଦାର ବାସିନ୍ଦା ଥିଲେ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ ପରେ ଜେରୁସାଲେମରେ ସୁସମାଚାର ପ୍ରଚାର କଲେ, ଯାହାକି ଆଦ୍ୟ ମଣ୍ଡଳୀର ଇତିହାସ ପ୍ରକାଶ କରେ। ତିନି ଗୋଟି ନାମ ପିତରଙ୍କର ରହିଛି, ଯାହାକି ସିମନ, କଇଫା ଓ ପିତର। ପିତର ନାମ ଯୀଶୁଙ୍କ ଦ୍ୱାରା ଦିଆଯାଇଥିଲା। ଏଣୁ ଆସୁ ଏହି ପିତରଙ୍କ ଜୀବନୀକୁ ଆଜି ଆମେ ଗଭୀର ଭାବେ ଆଲୋଚନା କରିବା। ଏହାର ମୂଳ ପ୍ରସଙ୍ଗ ହେଉଛି ପିତରଙ୍କର ସଫଳତା। ଆଜି ଆମେ ଶିଷ୍ୟ ପିତରଙ୍କ ଜୀବନୀକୁ ନେଇ ତିନୋଟି ବିଷୟ ଆଲୋଚନା କରିବା। ପ୍ରଥମ ବିଷୟ, ପିତରଙ୍କର ଅନୁଗମନ 18 ପଦ। ସେଥିରେ ସେମାନେ ସେଇ କ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ପିତର ପରିଶ୍ରମୀ ଲୋକ ଥିଲେ ଓ ମତ୍ସ୍ୟଜୀବୀ ଥିଲେ। ଗାଲିଲି ସମୁଦ୍ରରେ ଜାଲ ପକାଇ ମାଛ ଧରିବା ପିତରଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ସେହି ପରିପ୍ରେକ୍ଷୀରେ ପିତର ଯୀଶୁଙ୍କ କଥା ଶୁଣି ଜାଲ ଛାଡ଼ି ଯୀଶୁଙ୍କର ଅନୁଗମନ କଲେ। ପ୍ରଭୁ ଯୀଶୁ ମନୁଷ୍ୟ ଧରିବା ଶିଖାଇବା ପାଇଁ ପିତରଙ୍କୁ ଆହ୍ୱାନ କଲେ। ଏହିପରି ଭାବେ ପିତର ଯୀଶୁଙ୍କର ଶିଷ୍ୟ ହୋଇ ଯୀଶୁଙ୍କର ସେବା କାର୍ଯ୍ୟରେ ପିତର ନିଜ ଜୀବନକୁ ନିୟୋଜିତ କଲେ। ଦ୍ୱିତୀୟ ବିଷୟ, ପିତରଙ୍କର ଅସ୍ୱୀକାର। ମାର୍କ 14 ପର୍ବ 30 ପଦରେ ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ଏହି ରାତିରେ କୁକୁଡ଼ା ଦ୍ୱିତୀୟ ଥର ଡାକିବା ପୂର୍ବରୁ ତୁମ୍ଭେ ମୋତେ 3 ଥର ଅସ୍ୱୀକାର କରିବ। ପିତର ଯୀଶୁଙ୍କୁ 3 ଥର ଅସ୍ୱୀକାର କଲେ, ଯାହାକି ମାର୍କ 14 ପର୍ବ 68 ପଦରୁ 72 ପଦ ଯାଏ ଲେଖାଯାଏ। ପ୍ରିୟ ବନ୍ଧୁଗଣ, ଶାରୀରିକ ଭାବେ ହେଉ କିମ୍ବା ଆଧ୍ୟାତ୍ମିକ ଭାବେ ହେଉ, ମନୁଷ୍ୟ ଜୀବନରେ ଉତ୍ଥାନ ପତନ ଲାଗି ରହିଛି। ସେଦିନ ପିତରଙ୍କ ଜୀବନରେ ଦୁର୍ବଳତା ପ୍ରକାଶ ପାଇଲା, କିନ୍ତୁ ପିତର ନିଜ ଜୀବନକୁ ସଂଶୋଧନ କଲେ। ଆଜି ଆମେ ମଧ୍ୟ ନିଜ ଜୀବନ ପ୍ରତି ସତର୍କ ହେବା ଉଚିତ। ତୃତୀୟ ବିଷୟ, ପିତରଙ୍କର ସଫଳତା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପରେ ପିତର ପବିତ୍ର ଆତ୍ମା ଈଶ୍ୱରଙ୍କ ସହାୟତାରେ ପ୍ରଚାର କଲେ। ପିତରଙ୍କୁ ଆଦ୍ୟ ମଣ୍ଡଳୀର ପ୍ରଥମ ପ୍ରଚାରକ ବୋଲି ପ୍ରକାଶ କରାଯାଏ। ତାହାଙ୍କ ପ୍ରଥମ ପ୍ରଚାରରେ 300 ଅର୍ଥାତ୍ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ସେହିପରି ତାହାଙ୍କ ଦ୍ୱିତୀୟ ପ୍ରଚାରରେ ପ୍ରାୟ 500 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଏପରିକି ପିତର ଆସିବା ସମୟରେ ତାଙ୍କ ଛାୟା ରୋଗୀମାନଙ୍କ ଉପରେ ପଡ଼ିଲେ ରୋଗୀମାନେ ସୁସ୍ଥ ହେଉଥିଲେ। ଏହା ପିତରଙ୍କର ସଫଳତାକୁ ପ୍ରକାଶ କରେ।
ପ୍ରଭୁଙ୍କର ସାନ୍ନିଧ୍ୟରେ ଥିବା ହେତୁ ପ୍ରଭୁ ପିତରଙ୍କୁ ବ୍ୟବହାର କରିଥିବା ହେତୁ ଏହିପରି ସଫଳତା ପିତରଙ୍କ ଜୀବନରେ ଦେଖା ଦେଇଥିଲା। ପିତର ସମ୍ପୂର୍ଣ୍ଣ ଭାବରେ ତାହାର ସେବା କାର୍ଯ୍ୟରେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖୁଥିଲେ। ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ ନିଜ ଜୀବନକୁ ଅତିବାହିତ କରୁଥିଲେ। ସେଥିପାଇଁ ପିତର ନିଜ ଜୀବନରେ ନିଜ ସେବା କାର୍ଯ୍ୟରେ ସଫଳତା ଅର୍ଜନ କଲେ, ଯାହାକି ପ୍ରେରିତ 2 ପର୍ବ, 4 ପର୍ବ ଓ 5 ପର୍ବରେ ଲିଖିତ ହୋଇଅଛି। ଅବଶେଷରେ ଶିଷ୍ୟ ପିତର ରୋମ ଦେଶରେ ନିର ରାଜାଙ୍କ ରାଜତ୍ୱ ସମୟରେ 64 ଖ୍ରୀଷ୍ଟାବ୍ଦରୁ 67 ଖ୍ରୀଷ୍ଟାବ୍ଦ ମଧ୍ୟରେ ସାକ୍ଷମର ଭାବରେ କ୍ରୁଶ ଉପରେ ଓଲଟା ଭାବେ ମୃତ୍ୟୁବରଣ କଲେ, ଯାହାକି ଇତିହାସ ପ୍ରକାଶ କରେ। ଏଣୁ ଆସୁ ଆମେ ପ୍ରଭୁରେ ଜୀବନ କାଟିବା ପାଇଁ ଚେଷ୍ଟା କରୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।